ଶଙ୍କରାଚାର୍ଯ୍ୟ, ଶଙ୍କରଯୁକ୍ତ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ। ଏ ଶଙ୍କର ଶବ୍ଦର ଅର୍ଥ କଣ? ଦେବଦେବ ମହାଦେବ, ତାଙ୍କୁ ଶଙ୍କର ଭଗବାନ ବୋଲି କୁହାଯାଏ। ସବୁ ଜ୍ଞାନରେ ପ୍ରବୀଣ। ଶିବସୂତ୍ର 14ଟି ବାହାରିଛି: ଅୟଣ ରୁଲୁକ ଅୟଞ୍ଚ ହୟବରଟ ଲଣ ଜ୍ଞମଗଣନମ ଗର୍ଦଶ ଜବଗଡସ କପୟ ସଶଳ। ତେଣୁ ଶିବଙ୍କ ସୂତ୍ରରୁ ସମସ୍ତ ପ୍ରକାର ବ୍ୟାକରଣ ଶାସ୍ତ୍ର ବାହାରିଥିବାରୁ ଶିବଙ୍କୁ ଶଙ୍କର ବୋଲି କୁହାଯାଏ। ଏବଂ ଶାସ୍ତ୍ର ଜ୍ଞାନରେ ଯିଏ ନିପୁଣତା ଲାଭ କରିଥାନ୍ତି, ସମସ୍ତ ବିଦ୍ୟା, ବେଦ ବେଦାନ୍ତ ସର୍ବାଙ୍ଗ ବିଦ୍ୟାରେ ଯିଏ ଅଳଙ୍କୃତ କରିକିରି ସରସ୍ୱତୀଙ୍କ ସହିତ ଯିଏ ସମକକ୍ଷ ହୋଇଥାନ୍ତି, ସେ ଶଙ୍କରାଚାର୍ଯ୍ୟ ହୋଇଥାନ୍ତି। ଆପଣମାନେ ଜାଣିଛନ୍ତି, ପୁରୀର ଯୋଉ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଏ ଶଙ୍କରାଚାର୍ଯ୍ୟଙ୍କର ଅଭିଷେକ ବା ପଦବୀ କେମିତି ନିଯୁକ୍ତ ହୋଇଥାଏ? ଗଙ୍ଗା କୂଳରେ କୁମ୍ଭମେଳା ସମୟରେ ଅନେକ ପରିବ୍ରାଜକ ମାନେ ଆସିକରି ଉପବେଶନ କରିଥାନ୍ତି। ଭାରତ ବର୍ଷର ଅନେକ ବିଦ୍ୱାନ ମହାମନୀଷୀ ମାନେ, ତାଙ୍କ ସହିତ ପରୀକ୍ଷା ଦେବାକୁ ପଡିଥାଏ। ଏବଂ ସେ ପରୀକ୍ଷାରେ ଆମେ ଗୋଟିଏ ଥରରେ ଯେତେବେଳେ ଦୁଇଟି କାମ ଏକାଠି କରୁ, ଆମକୁ ଦ୍ୱିବାଦିନୀ କୁହାଯାଏ। ତିନୋଟି କାମ ଯଦି ଗୋଟେ ଲୋକ ଏକାଠି କଲା, ତାହେଲେ ତ୍ରିବାଦିନୀ ବୋଲି କୁହାଯାଏ। ସେଇଭଳି ଶତଟା ଏକଶତ କାର୍ଯ୍ୟ ଯିଏ କରିଥାଏ, ସେ ଶତବାଦିନୀ। ସେଇ ଶଙ୍କରାଚାର୍ଯ୍ୟଙ୍କୁ ଶତବାଦିନୀ ବିଦ୍ୟାରେ ଯିଏ ପାରଙ୍ଗମ ହୋଇଥାନ୍ତି, ଅର୍ଥାତ୍ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଏ, ଏକଶତଟି ପ୍ରଶ୍ନ ନିରବିଚ୍ଛିନ୍ନ ଭାବରେ ତାଙ୍କୁ କରାଯାଏ, ଯାହାର କି ଉତ୍ତର ସେ ଦେଇନଥାନ୍ତି। ଆଗ ସମସ୍ତ ପ୍ରଶ୍ନକୁ ଶ୍ରବଣ କରିକିରି, ମନନ କରିକିରି ମନେ ରଖିଥାନ୍ତି ଏବଂ ତତ୍ ପରବର୍ତ୍ତୀ ସମୟରେ ଏକ ନମ୍ବର ପ୍ରଶ୍ନ ଏହା ଥିଲା, ତାର ଉତ୍ତର ଏହା ଥିଲା, ଦୁଇ ନମ୍ବର ପ୍ରଶ୍ନ ଏହା ଥିଲା, ତାର ଉତ୍ତର ହେଉଛି ଏଇଆ। ଏଇଭଳି ଭାବରେ 100ଟି ପ୍ରଶ୍ନର ଉତ୍ତର ନିରବିଚ୍ଛିନ୍ନ ଭାବରେ ଦେଇଥିବା ଅବସ୍ଥାରେ ପୁନଶ୍ଚ ତାଙ୍କୁ ପ୍ରଶ୍ନ କରାଯାଏ। 63 ନମ୍ବର ପ୍ରଶ୍ନ ସମୟରେ ଆପଣଙ୍କର ଗୋଟେ ସ୍କୁଲରେ ଘଣ୍ଟା ବାଜିଥିଲା, ସେ ଘଣ୍ଟା କେତେ ଥର ବାଜିଥିଲା, ତାର ଉତ୍ତର ମଧ୍ୟ ଦେଇଥାନ୍ତି। ତେଣୁ ସେଭଳି ପଦକୁ ଅଳଙ୍କୃତ କରିଥାନ୍ତି ଶଙ୍କରାଚାର୍ଯ୍ୟ। ଆଉ ସେ ଶଙ୍କରାଚାର୍ଯ୍ୟ ଆଉ କେହି ନୁହଁ, ଆଦି ଶଙ୍କରାଚାର୍ଯ୍ୟ, ଯିଏକି କଦାଚିତ କାଳନ୍ଦୀ ତଟ ବିଘ୍ନ ସଙ୍ଗୀତ କରବ ମହାପ୍ରଭୁଙ୍କର ଲେଖିଛନ୍ତି ଜଗନ୍ନାଥାଷ୍ଟକ। ଆଦି ଶଙ୍କରାଚାର୍ଯ୍ୟ ହଉଛନ୍ତି ଶଙ୍କରଙ୍କର ନିଜେ ଗୋଟେ ଅବତାର ବା ସ୍ୱରୂପ। ଏବଂ ସେ ଶଙ୍କରାଚାର୍ଯ୍ୟ ହିଁ ଭୋଗମଣ୍ଡପ ଘର ମହାପ୍ରଭୁଙ୍କର, ଯୋଉଠି ଭଣ୍ଡ ଘର ବରାଦି ଭୋଗକୁ ପ୍ରଚଳନ କରିଥିଲେ ଯେ ମହାପ୍ରଭୁ ଆସିକିରି ହାତୀ ଭଳି ଶୁଣ୍ଢ ବଢେଇକିରି ମହା ନୈବେଦ୍ୟକୁ ଗ୍ରହଣ କରୁଛନ୍ତି, ଏହା ଧ୍ୟାନ ବଳରେ ଜାଣିଥିଲେ। ଏବଂ 144 ବର୍ଷ କାଳ ମହାପ୍ରଭୁ ଯେତେବେଳେ ପାତାଳୀ ହେଇଥିଲେ ଯବନମାନଙ୍କର ଆକ୍ରମଣରେ, ସେତେବେଳେ ଏଇ ଶଙ୍କରାଚାର୍ଯ୍ୟ ଧ୍ୟାନସ୍ଥ ହେଇକିରି ଜାଣିପାରିଥିଲେ ମହାପ୍ରଭୁ କୋଉଠି ସୋନପୁରର ଗୁମ୍ଫା ଭିତରେ ରସାତଳରେ ମାଟି ତଳରେ ରହିଛନ୍ତି ଗୋପ୍ୟ ହେଇକିରି। ଏବଂ ସେଠାରୁ ପୁନର୍ବାର ମହାପ୍ରଭୁଙ୍କର ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ରତ୍ନ ସିଂହାସନରେ ସ୍ଥାପନ କରିଥିଲେ। ଏଇଭଳି ଅନେକ କାର୍ଯ୍ୟ ରହିଛି। ବର୍ତ୍ତମାନ ଯୁଗରେ ମଧ୍ୟ ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ଅଧ୍ୟକ୍ଷ ପଦରେ ଅଳଙ୍କୃତ ହେଇକିରି ରହିଥାନ୍ତି। ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ବା କୌଣସି ସନ୍ନ୍ୟାସୀ ମାନଙ୍କର ଆସନ ପାରି ବସିବାର ଅଧିକାର ନଥିବା ସ୍ଥଳେ ଶଙ୍କରାଚାର୍ଯ୍ୟ ଯେତେବେଳେ ବିଜେ କରନ୍ତି ଶ୍ରୀମନ୍ଦିରକୁ, ବାଘ ଛାଲ ପାରିକିରି ଉପବେଶନ କରିଥାନ୍ତି। ଏଇ ହେଉଛି ମହନୀୟତା। ତେଣୁ ବନ୍ଦେ ଗୁରୁ ପରମ୍ପରାମ। ସମସ୍ତ ଗୁରୁମାନଙ୍କ ଭିତରେ ଗୁରୁ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ସିଏ ହେଉଛନ୍ତି ଜଗନ୍ନାଥ ମନ୍ଦିରର ସମସ୍ତ ପ୍ରକାର ନୀତିକାନ୍ତିର ସଞ୍ଚାଳକ। ଯଦି କୌଣସି ବାଧା ବିଘ୍ନ ନୀତିକାନ୍ତିରେ କେତେବେଳେ ଉପୁଜିଥାଏ, ତାହେଲେ ଶଙ୍କରାଚାର୍ଯ୍ୟଙ୍କର ପଦକୁ ଗଜପତି ମହାରାଜା ଗ୍ରହଣ କରନ୍ତି। ତାଙ୍କ ସହିତ ବିଚାର ବିମର୍ଶ କରିକିରି ସଂଶୋଧନ କରିବାର ଅଧିକାର ତାଙ୍କ ପାଖରୁ ନେଇଥାନ୍ତି। ତେଣୁ ସିଏ ହେଉଛନ୍ତି ଶଙ୍କରଙ୍କର ସ୍ୱରୂପ।